ତ hello guys, welcome back to my YouTube channel Birsa M Singh. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜିଓମେଟ୍ରି ବହିର ଉପପାଦ୍ୟ 8 କରିବା। ତ ସମସ୍ତ ଷ୍ଟୁଡେଣ୍ଟସକୁ ମୁଁ ଅନୁରୋଧ କରିବି, ସେମାନେ ନିଜ ଖାତା ପେନ୍ ଧରି ରେଡ଼ି ହେଇଯିବେ। ଏହି କ୍ୱେଶ୍ଚନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏହି ଭିଡ଼ିଓଟି କରିଛି, ଯାହାଦ୍ୱାରା ତୁମେ ଉପକୃତ ହୋଇପାରିବ ଓ ଭଲ ନମ୍ବର ସିକ୍ୟୋର କରିପାରିବ। ସମାଧାନ ଦେଖାଇ ଦେଉଛି, ପିଲାମାନେ ଦେଖିପାରୁଥିବେ। ଦେଖ, ଏଇଠି 2011ରେ, 2020ରେ ଥରେ ପଡ଼ିଥିଲା ଏଇ କ୍ୱେଶ୍ଚନ୍, 2019ରେ, ପୁଣି ପୁଣି 2014ରେ, ଏପରି 4 ବର୍ଷ ପଡ଼ିଛି। ମାନେ ବୁଝିପାରୁଥିବେ, ରିପିଟ୍ ହେଇଛି 4 ଥର। ତାହେଲେ ଏଇ କ୍ୱେଶ୍ଚନ୍ ପଢ଼ିବାର ନିହାତି ନିହାତି ପଡ଼ିବ। 95% ଅଛି ଚାନ୍ସ। ତ ପିଲାମାନେ, ମୁଁ ଖାଲି କହୁନି ଯେ ଖାଲି ଏଇ କ୍ୱେଶ୍ଚନ୍ କରିକି ବସିଥାଅ। ତ ପଢ଼ିବାର ଚାନ୍ସ ଅଛି। ମୁଁ ଗ୍ୟାରେଣ୍ଟି କହୁନାହିଁ ଯେ ଏଇଟା ହିଁ ପଡ଼ିବ। ପଢ଼ିବାର ଚାନ୍ସ ଅଛି। ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖକୁ ଏଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କିସ ଦେଇଛି? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ବୁଝିପାରିଲ, ଦତ୍ତ କ'ଣ ଅଛି ଏଇଠୁ ଜଣାପଡ଼ୁଛି। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ମାନେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ମାନେ ଦୈର୍ଘ୍ୟ ସମାନ ଥିବ ସେଇ ଜ୍ୟା ଗୁଡ଼ିକ, ହେଲା କି? ତ ଆନ୍ସର୍ କ'ଣ କହିଛି ଦେଖ। ଏଇ ବୃତ୍ତ, ଏଇଟା ଗୋଟେ ବୃତ୍ତ। ବୃତ୍ତର ନାମ କ'ଣ ଦିଆହେଇଛି? ଏସ୍ ବୃତ୍ତ, ହେଲା କି ପିଲାମାନେ? ଏଇଠି ଏ ବି ଏକ ଜ୍ୟା ଏବଂ ସି ଡି ଆଉ ଗୋଟେ ଜ୍ୟା। ଏଠି ଦୁଇଟା ଜ୍ୟା କହିଛି, ଏ ବି ଜ୍ୟା ଆଉ ଗୋଟେ ସି ଡି ଜ୍ୟା, ହେଲା କି? ମୁଁ ଏଭଳି ଭାବେ ଅଙ୍କନ କରିଦେଇଛି। ତୁମେ ମଧ୍ୟ ଏଭଳି ଅଙ୍କନ କରିବ, ପେନସିଲରେ ଡ୍ର କରିବ। ତ ଚାଲ ଷ୍ଟାର୍ଟ। ତ ଦତ୍ତ କ'ଣ ଦେଇଛି? ଏସ୍ ବୃତ୍ତରେ, ଏଇ ବୃତ୍ତର ନାମ କ'ଣ? ଏସ୍। ତେଣୁ ଏସ୍ ବୃତ୍ତରେ ଏ ବି ଏବଂ ସି ଡି ଦୁଇଟି ଜ୍ୟା ଏବଂ ସେ ଦୁଇଟି ଜ୍ୟା କିପରି? ମାନେ ସମଦୈର୍ଘ୍ୟ ବିଶିଷ୍ଟ। ଏ ବି ଜ୍ୟାର ଲମ୍ବ ଯେତିକି, ସି ଡି ଜ୍ୟାର ଲମ୍ବ ମଧ୍ୟ ସେତିକି। ତେଣୁ A B equal to C D, ହେଲା କି? ନହେଲେ ଏଇଠି କନଫ୍ୟୁଜ୍ ହେଉଥିବ ପିଲାମାନେ। ଏଇଠି ସେଥିପାଇଁ A B equal to C D ହେଇଛି, ହେଲା କି? ତାପରେ ଅ ବୃତ୍ତର କେନ୍ଦ୍ର, ଏଇଠି ଅ ବୃତ୍ତର କେନ୍ଦ୍ର, ସେଣ୍ଟର ଅ ଇ ଏବଂ ଅ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ହଁ, ଏହା ତ ଦେଖିପାରୁଥିବେ। A B is perpendicular to, sorry sorry, O E is perpendicular to କ'ଣ? ଏ ବି। ମାନେ ଏଇ ଅ ଇଟା ଏ ବିକୁ ଲମ୍ବ ଭାବରେ ଆସିଛି। ତେଣୁ ଏ ଇ ଯେତିକି ହେବ, ବି ଇ ବି ସେତିକି ହେବ। ବୁଝିହେଲା? ଏ ଇ ଯେ ଏଇଠୁ ଏତକ ଯେତିକି ଦୂର ହେବ, ଏଇଠୁ ଏତକ ମଧ୍ୟ ସମାନ ଦୈର୍ଘ୍ୟ ହେବ। ସମଦ୍ୱିଖଣ୍ଡ ହେଇଯିବ ଏଠି। କାହିଁକି? କାହିଁକି ନା ତୁମେ ଉପପାଦ୍ୟ 7ରେ ପଢ଼ିଥିବ ନିହାତି। ସେ ଉପପାଦ୍ୟ 7 ଅନୁଯାୟୀ ଏହା ଏଭଳି ସମ୍ଭବ, ହେଲା କି ପିଲାମାନେ? ତ ଆଗକୁ ଯିବା। ତ ପ୍ରାମାଣ୍ୟ ଦେଖ, ପ୍ରମାଣ କ'ଣ କରିବାକୁ ପଡ଼ିବ? ପ୍ରାମାଣ୍ୟ ମାନେ ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ପିଲାମାନେ, ସେଇଟା ହେଉଛି ପ୍ରାମାଣ୍ୟ, ହେଲା କି? ପ୍ରମାଣ କ'ଣ କରିବାକୁ ପଡ଼ିବ? O E equal to O F, ମାନେ ଏଇଠୁ ଏଇଟା ଯେତିକି ଦୂର, ଓ ଏଫ୍ ମଧ୍ୟ ସେତିକି ଦୂର। ଏଇଟା ଓ ଇ ସମାନ ଓ ଏଫ୍, ହେଲା କି? ଏମିତି ହେବା ଦରକାର, ପ୍ରମାଣ କରିବାକୁ ପଡ଼ିବ ଆମକୁ, ହେଲା କି? ତାପରେ ପ୍ରମାଣ ପରେ କ'ଣ ଆସିବ? ଅଙ୍କନ। ଅଙ୍କନରେ ଆମେ କ'ଣ ଅଙ୍କନ କରିବା? ଅ ଏଇ ଅରୁ ଏଟାକୁ ବି ପର୍ଯ୍ୟନ୍ତ ଟାଣିଦେବା ଆଉ ଅରୁ ସି ପର୍ଯ୍ୟନ୍ତ ଟାଣିଦେବା, କିମ୍ବା ତୁମେ ଏମିତି ବି କରିପାରିବ, ଅରୁ ଡି କରିପାରିବ, ନହେଲେ ଅରୁ ଏ କରିପାରିବ, ଯେଉଁଟା କଲେ ବି ହେବ, ହେଲା କି? ପ୍ରୋସେସ୍ ସେମ୍ ରହିବ। ତ ଦେଖ, ଅଙ୍କନରେ ଆମେ ଅ ବି ଓ ଅ ସି ଅଙ୍କନ କଲେ, ହେଲା କି? ଅ ବି ଓ ଅ ସି ଅଙ୍କନ କରାଯାଉ। ପ୍ରମାଣ ଏଇନା ପୁରା ଫାଇନାଲ୍ ଇଏକୁ ଆସିବା, ପ୍ରମାଣ କରିବା, ପ୍ରୁଭ୍ କରିବା, ହେଲା କି? ଯେହେତୁ OE is perpendicular to AB, ଦେଖ, ଯେହେତୁ OE is perpendicular to AB, ମାନେ OE କ'ଣ ଏ ବିକୁ ସମଦ୍ୱିଖଣ୍ଡ କରୁଛି। କେଉଁ ହିସାବରେ ଏହା ଆମେ କହିପାରିବା? ଉପପାଦ୍ୟ 7ରେ ଆମେ ଯେହେତୁ ଜାଣିଛେ, ଉପପାଦ୍ୟ 7 ଅନୁଯାୟୀ ଏହା କ'ଣ ହେବ? ସମଦ୍ୱିଖଣ୍ଡ ହେବ। ଓ ଇ ଏ ବିକୁ ସମଦ୍ୱିଖଣ୍ଡ କରିବ, ଏଇ କଥା ତ ତୁମେ ଉପପାଦ୍ୟ 7ରେ ପଢ଼ିଛ, ହେଲା କି? ତ କ'ଣ ହେବ? ଅତଏବ ବା ସୁତରାଂ AE equal to BE ହେବନି? ପିଲାମାନେ, ବୁଝିପାରିଲ? ଆରେ, ଏ ଇ ଯେତିକି ହେବ, ବି ଇ ବି ସେତିକି ହେବ। କାହିଁକି? ଯେହେତୁ ଓ ଇ ଏଠି ସମଦ୍ୱିଖଣ୍ଡ କରିଦେଉଛି, ହେଲା କି? ତାକୁ ଚାଲ, equal to EB equal to half of AB। ଦେଖ, ଇ ବି ଇଜୁକାଲ୍ ଟୁ କେତେ ହେବ? କାହାର ହାଫ୍ ହେବ? ଏ ବିର ହାଫ୍ ହେବ, ହେଲା କି? ଏଇ ଇ ବିଟା ଏଇଠୁ, ଏଇ ଏଠୁ ଏତିକି ପର୍ଯ୍ୟନ୍ତ ଦୂରଟା କାହାର ଅଧା ହେବ? କାହାର ଅଧା ହେବ? କେଉଁ ବାହୁରେ? ଏ ବିର, ହେଲା କି? ତ ଚାଲ, ଇ ସମଦ୍ୱିଖଣ୍ଡ କରିବ, ତାପରେ EB equal to half of AB, ହେଲା କି? ନେକ୍ସଟ, ଯେହେତୁ OF is perpendicular to କ'ଣ? ସି ଡି, ପୂର୍ବ ପରି ଆମେ ପାଇବା କ'ଣ? ଏଠି ଏଇଟା ଯେମିତି ହେଲା ହାଫ୍ ହେଲା, ସମଦ୍ୱିଖଣ୍ଡ ହେଲା, ଏଟା ବି କ'ଣ ସେପରି ସମଦ୍ୱିଖଣ୍ଡ ହେବ। ସେଇ କଥା ଏଠି କହିଛି। ପୂର୍ବ ପରି ଆମେ ପାଇବା CF equal to half of CD। ଏଇ ସି ଏଫ୍ଟା କାହାର ଅଧା ହେବ ପିଲାମାନେ? ସି ଏଫ୍ଟା କାହାର ଅଧା ହେବ? ସି ଡିର ଅଧା ହେବ। ଏଇଠୁ ଏତକ ଦୂରଟା କାହାର ଅଧା ହେବ? ଏଇଠୁ ଏଇ ପୁରାଟାର ଅଧା ହେବ। CF equal to half of CD, ହେଲା କି? ତ କିନ୍ତୁ AB equal to CD, ଏହା ତ ଦତ୍ତ, ମାନେ ଏଇ ଦୁଇଟି ଜିଆ, ଏ ବି ଜିଆ ଆଉ ସି ଡି ଜିଆ, ଏହା ତ ସମାନ କହିଛି ଦତ୍ତରେ। ଏଇଠି ଦେଖ, AB equal to CD Dutt ଦେଇଛି ଆମକୁ। ତେଣୁ ଆମେ କ'ଣ କରିପାରିବା? ଅତଏବ EB equal to CF। ତ କ'ଣ ହେବ? EB equal to CF, ଏଇଠୁ ଏତିକି ଯେତିକି ଦୂରିଆ ହେବ, ଏଇଟା ବି ଏଇଠୁ ଏତିକି ସେତିକି ଦୂରିଆ ହେବ, ସେମ୍ ସେମ୍ ହେବ, ମାନେ ସମଦ୍ୱିଖଣ୍ଡ ହେଇଯିବ, ହେଲା କି? ସିଧା ସିଧା କଥା। ବର୍ତ୍ତମାନ ଆମେ ଏକ ତ୍ରିଭୁଜ ପାଇବା, ହଁ କି ନୁହେଁ? ତ୍ରିଭୁଜ ଅ ଇ ବି ଏବଂ ତ୍ରିଭୁଜ ଓ ଏଫ୍ ସି। ଏଇଠି ଦେଖିପାରୁଥିବେ ତ୍ରିଭୁଜ, ଏଇଠୁ ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ, ହେଲା କି? ଏବେ ତୁଳନା କରିବା ତ୍ରିଭୁଜ ଅ ଇ ବି ଏବଂ ତ୍ରିଭୁଜ ଓ ଏଫ୍ ସି ମଧ୍ୟରେ। EB equal to CF, EB equal to CF ହେବ ନା ନାହିଁ? ଦେଖ, ଏଇଠି ଯେତେବେଳେ ଲମ୍ବ ହେଇଛି, ଏହା ସମଦ୍ୱିଖଣ୍ଡ ହେଇଛି, ଏଇଟା ବି ସମଦ୍ୱିଖଣ୍ଡ ହେଇଛି। ତେଣୁ ଏଇଟା ଯେତିକି ଦୂର, ଏଇଟା ବି ସେତିକି ଦୂର। ମାନେ କହିବା ଅର୍ଥ, ଏଇଠୁ ଏତିକି ଯେତିକି ଦୂର, ଏଇଠୁ ଏଇଟା ବି ଏଇଠୁ ଏଇଠିକି ଯେ ସେତିକି ଦୂର। ତ ଆଗକୁ ଯିବା। OB equal to OC, ଏକା ବୃତ୍ତର ବ୍ୟାସାର୍ଦ୍ଧ, ହଁ କି ନୁହେଁ? ଏଇ ଓ ବି ଏବଂ ଓ ସି, ଏହା କ'ଣ କେନ୍ଦ୍ରରୁ ଆସିଛି, ମାନେ ଏହା କ'ଣ ବ୍ୟାସାର୍ଦ୍ଧ। ଏଇଟା ତ ଜାଣିଥିବ ନିହାତି ପିଲାମାନେ, this is very common। OB equal to OC, ଏକା ବୃତ୍ତର ବ୍ୟାସାର୍ଦ୍ଧ, ହେଲା କି? ଏବେ କ'ଣ କ'ଣ ଦୁଇଟା ସମାନ ହେଇଗଲା? ଦେଖ, ଏଇଟା ବି ସମାନ ହେଇଗଲା, ଏଇଟା ବି ସମାନ ହେଇଗଲା, ଏଇଟା ବି ସମାନ, ଏଇଟା ବି ସମାନ। ଆଉ ଏଇଟା ବାକି ଅଛି। ଏଇଟା କ'ଣ? 90 ଡିଗ୍ରୀ। ଏଇଟା ବି 90 ଡିଗ୍ରୀ ଦେଖାଯାଉଛି ନା ନାହିଁ? ଆଙ୍ଗେଲରୁ ଦେଖାଯାଉଛି। ତ୍ରିଭୁଜ ଦେଖିଲେ ଜଣାପଡ଼ୁଛି, ଏହା ସମକୋଣୀ ତ୍ରିଭୁଜ ପରି ଦେଖାଯାଉଛି। ତ ଏବଂ ଓ ଇ ବି ଇକ୍ୱାଲ୍ ଟୁ, ତ ଏଇଠି ଦେଖ, ମେଜରମେଣ୍ଟ କ'ଣ? Angle OEB equal to OFC। ଏଇଟା ସମକୋଣ ହେଲା କି? ପ୍ରତ୍ୟେକ ସମକୋଣ ତ ସାଇଡ଼୍ରେ ଲେଖିଦେଇଛି ସେଇଟା। ଏଇ କ'ଣ ଓ ଇ ବି ମେଜରମେଣ୍ଟ କ'ଣ? ଓ ଇ ବି ହେଲା କି ଇକ୍ୱାଲ୍ ଟୁ ବା ସର୍ବସମ ଓ ଏଫ୍ ସି ହେଲା କି? ଏଇ କୋଣଟା ଯାହା ହେବ, ଏ କୋଣ ବି ସମାନ ହେଇଯିବ। ଏବେ କ'ଣ କ'ଣ ସମାନ ହେଇଗଲା ଦେଖ। ଏ କୋଣ ବି ସମାନ ହେଇଗଲା, ଦୁଇଟା କୋଣ। ଏଇ ବାହୁ ଦୁଇଟା ସମାନ, ଏଇ ବାହୁ ବି ତ ସମାନ ଦୁଇଟା। ତ କେମିତି ସୂତ୍ର କ'ଣ ହେଇଯିବ ଏଇଟାର? ପିଲାମାନେ କମେଣ୍ଟ କରିଦେବ, ହେଲା କି? ଯିଏ ଜାଣିଥିବ, କିଏ ଟପର ଷ୍ଟୁଡେଣ୍ଟ, ସେ ଆଗୁଆ କମେଣ୍ଟ କରିଦେଇଥିବ। ତ ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ ଓ ଏଫ୍ ସି। ଏଇଠି ଫର୍ମୁଲାଟା ଏଇଟା, ସମକୋଣ ତାପରେ କୋଣ ବାହୁ, ସ କ ବା ହେଲା କି? ତ ଦେଖେଇ ଦେଉଛି। ପ୍ରୁଭ୍ ଲେଖିଦେବ ଏମିତି, ହେଲା କି? ପ୍ରୁଭ୍ଡ। ଦେଖ ପିଲାମାନେ, ଏଇଟା ତ ଆମେ କଲେ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ବୋର୍ଡ଼ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ପକାଇ ଦେଉଛି ସିବିଏସ୍ଇ, ହେଲା କି, ତ ସେଠି ଧରାଯାଉ କିଛି କ୍ୱେଶ୍ଚନ୍ ତୁମକୁ ଆସୁନାହିଁ, ବୁଝିପାରୁନ, କରିପାରୁନ, ସଲ୍ଭ କରିପାରୁନ, ତାହେଲେ ଦେଖିବ ଗିଭେନ୍ क्या है। ଆମେ ମାନେ ଦତ୍ତ କ'ଣ ଦେଇଛି କ୍ୱେଶ୍ଚନ୍ରେ, ସେଇଟା ପ୍ରଥମେ ଦେଖିବ। ଏଇଭଳି ସିକ୍ୱେନ୍ସ ଅନୁଯାୟୀ ଲେଖିବ, ହେଲା କି? ପ୍ରଥମ ଲେଖିବ ଦତ୍ତ, ତାପରେ ଦତ୍ତ ପରେ ପ୍ରମାଣ୍ୟ, ଅଙ୍କନ, ଏଭଳି ଛୋଟିଆ ଛୋଟିଆ ଲେଖିବ। ସର୍ଟକଟ୍ ହେଲେ ବି ଚଳିବ, କିନ୍ତୁ ଲେଖିବ, ଏକ୍ଜାମ୍ରେ ଛାଡ଼ିବନି। ପ୍ରମାଣ ଏହିପରି ଭାବେ ସିକ୍ୱେନ୍ସ ଠିକ୍ ଥିଲେ ଟିଚର୍ ଅଟୋମେଟିକ୍ ମାର୍କ ଦେବେ, ନିହାତି ଦେବେ। ତ ଇଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ, ରହୁଛି।